ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଚାରିଶହ ସୈନିକଙ୍କୁ ଖୋଜିବାକୁ ଆସିବ ଆମେରିକା ଭାରତକୁ କାରଣ ଗୁଜୁରାଟ ଗସ୍ତରେ ଆସିବ ଆମେରିକୀୟ ବିଶେଷଜ୍ଞ ଟିମ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିଖୋଜ ହୋଇଯାଇଥିଲେ ଆମେରିକାର ଚାରିଶହରୁ ଅଧିକ ସୈନିକ ଏହି ସୈନିକଙ୍କ ମୃତଦେହ ଗୁଜୁରାଟରେ ରହିଛି ବୋଲି ଆମେରିକା କହିଛି ତେଣୁ ଏସବୁକୁ ଖୋଜିବା ପାଇଁ ଆମେରିକାର ପ୍ରତିରକ୍ଷା ବିଭାଗ ପ୍ରସ୍ତାବ ଦେଇଛି ଅହମ୍ମଦାବାଦସ୍ଥିତ ଗାନ୍ଧିନଗରରେ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ବା ଏନ୍ଏଫ୍ଏସ୍ ସହଯୋଗରେ ଆମେରିକା ମୃତ ସୈନିକଙ୍କୁ ଖୋଜିବାକୁ ପ୍ରୟାସ କରିବ ବୋଲି ଜଣାପଡ଼ିଛି ଆମେରିକାର ପ୍ରତିରକ୍ଷା ବିଭାଗ ଅଧୀନରେ କାମ କରୁଥିବା ଅନ୍ୟ ଏକ ସଂସ୍ଥା ଡିପିଏ କୁ ଏନ୍ଏଫ୍ଏସୟୁର ବିଶେଷଜ୍ଞମାନେ ସାହାଯ୍ୟ କରିବେ ଡିପିଏରେ ହେଉଛି ଏକ ସଂଗଠନ ଯାହା ଯୁଦ୍ଧ ସମୟରେ ନିଖୋଜ କଏଦ ହୋଇଥିବା ସୈନିକମାନଙ୍କୁ ହିସାବ ରଖେ ଏନ୍ଏଫ୍ଏସ୍ୟୁର ଡିପିପିଏ ପ୍ରୋଜେକ୍ଟ ମ୍ୟାନେଜର ଡକ୍ଟର ଗାର୍ଗି ଜାନି ଏହି ସୂଚନା ଦେଇଛନ୍ତି ଆମେରିକାର ନିଖୋଜ ସୈନିକଙ୍କ ମୃତଦେହ ଖୋଜିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି ଗାର୍ଗି କହିଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ କୋରିଆ ଯୁଦ୍ଧ ଭିଏତ୍ନାମ୍ ଯୁଦ୍ଧ ଶୀତଳ ଯୁଦ୍ଧ ସମୟରେ ଆମେରିକାର ଏକାଅଶୀ ହଜାର ଆଠଶହ ଯବାନ ନିଖୋଜ ହୋଇଥିଲେ ସେଥିମଧ୍ୟରୁ ଚାରିଶହ ଭାରତରେ ନିଖୋଜ ହୋଇଛନ୍ତି ଡକ୍ଟର ଗାର୍ଗି କହିଛନ୍ତି ଯେଉଁ ଏନ୍ଏଫ୍ଏସ୍ ଓ ଡିପିପିଏ ডিপিএ সমস্ত প্ৰকাৰ সহায় প্ৰদান কৰিব বৈজ্ঞানিক আৰু লেজিষ্টিক দৃষ্টিকোণৰ এন এফ এছ ইহযোগ কৰ বুলি কোৱা যায় নিশ্চিতভাৱে যি আমেৰিকা আছুক্ত ভাৰতৰে গুজৰাটে হি খিব তাৰ চাৰিশ সৈনিক নিখোজ হৈ যায় দ্বিতীয় বিশ্বযুদ্ধ টাইমে তক্টৰ গাৰ্গি ট'টালি তুমি সাহায্য কৰাৰ বহুত বড় কথা বহুত ভাল কথা তো আপোন মতাৰে কণ ৰ নিশ্চিতভাৱে যমেৰিকা আছু ভাৰত আচিব গুজৰাট খোজিব তাৰ নিখোজ সৈনিক নিশ্চিতভাৱে आप जी ए विषय कि निश्चित भाव में कमेंट बक्स में कमेंट करूँ ता डेली डेली नुआ नपडेट पायापी ओडिया विद्यालय चानेल्कू सक जमा भी भूल रुचि नमस्कार